ଡୋନାଲ୍ଡ ଟ୍ରମ୍ପଙ୍କ ପରେ କମଲା ହାରିସ୍ଙ୍କୁ ଗୁଳି। ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍ଙ୍କ ନିର୍ବାଚନୀ କ୍ୟାମ୍ପେନ୍ ଅଫିସ୍ ଉପରକୁ ଗୁଳି ଚଳାଇଛନ୍ତି ଦୁର୍ବୃତ୍ତ। ଡେମୋକ୍ରାଟିକ୍ ପାର୍ଟି ତରଫରୁ ଏଥର ନିର୍ବାଚନ ଲଢ଼ିଛନ୍ତି କମଲା ହାରିସ୍। ଟେମ୍ପରେ ଥିବା କମଲା ହାରିସ୍ ନିର୍ବାଚନ କ୍ୟାମ୍ପେନ୍ ଅଫିସ୍ ଉପରେ ଗୁଳିମାଡ଼ ହୋଇଛି। ଅଫିସର ଆଗ ଝରକା ପଟୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି, କିନ୍ତୁ ଏଥିରେ କାହାର କିଛି ବି କ୍ଷତି ହୋଇନାହିଁ। ତେବେ ଚଳିତ ମାସରେ କମଲା ହାରିସ୍ଙ୍କ ଅଫିସ୍ ଉପରକୁ ଦୁଇ ଦୁଇଥର ଗୁଳିମାଡ଼ ହେଲାଣି। ରାତିରେ ଗୁଳିମାଡ଼ ହୋଇଥିବାବେଳେ ଘଟଣାସ୍ଥଳରେ ପୁଲିସ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆକ୍ରମଣ ପରେ କମଲା ହାରିସ୍ଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ରିପବ୍ଲିକାନ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା, ଆଉ ନିର୍ବାଚନୀ ପ୍ରଚାର ସମୟରେ ଟ୍ରମ୍ପଙ୍କ ଉପରକୁ ଗୁଳି କରାଯାଇଥିଲା, ଯେଉଁଥିରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।